ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ବନେଇବା କୋବି ଚିଲି। କୋବି ଚିଲି ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ ତିନିଟା ବଡ଼ ସାଇଜ୍ର ପିଆଜ। ତ ତାକୁ ଚପ୍ କରିକି କାଟି ନେଇଛି। ତ ଏବେ ଦେଖନ୍ତୁ, ଆମେ ବଟର୍ ବନେଇବା। ତ ଏବେ କୋବିରେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ତାପରେ କଲର୍ ପାଇଁ ମୁଁ ନେଇଛି କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ। ତାପରେ ଆମେ ସେଥିରେ ପକାଇବା ମେଥି ପତ୍ର ଗୋଟେ ଚାମଚ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଟିକେ କମ୍। ତାପରେ ଏଥିରେ ଆମେ ପକାଇବା ଗରମ ମସଲା। ତ ଆପଣ ଚାହିଁଲେ କିଛି ଚିକେନ୍ ମସଲା ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା, ଯେମିତି ଆମର କୋବି ସିଝିବା ପାଇଁ। ତାପରେ ଆମେ ପରେ ପକାଇବା। ତାପରେ ସେଥିରେ ପକାଇବା ଚିକେନ୍ ମସଲା ହାଫ୍ ଚାମଚ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ହାଲକା ଟିକେ ପାଣି ଦେଇକି ହିଁ ଗୋଳେଇବା, ଯେମିତି କର୍ଣ୍ଣଫ୍ଲାୱାର ଆମର କୋବି ସହିତ ଭଲ ଭାବରେ ମିଶିଯିବ। ତ ଏଇ ଟାଇପ୍ର ହିଁ ଏମିତି ବଟରଟା ରହିବ। ମିନିମମ୍ 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେବା। ସେଥିରେ ତେଲ ଦେବା। ତ ତେଲରେ ଏଠି ମୁଁ ନେଇଛି ଫ୍ରିଡ଼ମ୍ ତେଲ। ତ ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିନେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କୋବି ପକାଇବା। ତ ଏବେ ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ସେଥିରେ ଆମେ ଗୋଳେଇକି ରଖିଥିବା କୋବିକୁ ଦେବା। ତାପରେ ଗ୍ୟାସ୍କୁ ଟିକେ ମିଡ଼ିୟମରୁ ହାଇରେ ହିଁ ରଖିବା, ଯେମିତି କୋବିଟା ଆମର ଜଲ୍ଦି ସିଝିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଯାଇଛି। ଆମେ ଆର ସାଇଡ଼୍କି ନଉଟେଇ ଦେବା। ତ ଏମିତି କରିକି ଆମେ କୋବିକି ଭାଜିଦେବା। ତ ଏଇ ଟାଇପ୍ରେ ତ ଏବେ କୋବି ମିଳୁଛି। ତ ଏମିତି ହିଁ ରେସିପି ବନାନ୍ତୁ ଆଉ ନିହାତି ଖାଆନ୍ତୁ। ଆଉ କମେଣ୍ଟ କରି କରିବେ, ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଗୋଟେ ସାଇଡ଼୍ କୋବି ତ ହେଇଯାଇଛି, ଆମେ ଆର ସାଇଡ଼୍କି ନଉଟେଇ ଦେଲେ। ତ ଏମିତି କରିବି, ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ଯେମିତି ଆମର କୋବି ଭଲ ଭାବରେ ସିଝିଯିବ ଆଉ ସଫ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଆମର କୋବି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏକ୍ସଟ୍ରା ଅଏଲ୍ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ କଢ଼େଇରେ ଦେଢ଼ ଚାମଚ ତେଲ ଦେବା। ତ ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗୋଟେ ଚାମଚ ଗୋଟା ଜିରା ଦେବା, କଳା ଜିରା ହାଫ୍ ଚାମଚ। ତ ତାକୁ ପ୍ରଥମେ ଆମେ ଭଲ ଭାବରେ ଗରମ କରିନେବା। ସେଥିରେ ଗୋଟେ ଚାମଚ ବ୍ଲାକ୍ ପାଉଡ଼ର ଦେବା। ତାପରେ ଆମେ ଅଦା, 1 ଇଞ୍ଚର ଅଦା ଆଉ 2ରୁ 4 ଗୁଳା ରସୁଣ ମୁଁ ନେଇଛି, ତାକୁ ଚପ୍ କରିନେଇଛି, ତ ତାକୁ ଦେବା। ତ ତାକୁ ଦେଇକି ଆମେ ଭଲ ଭାବରେ ଖେଳେଇ ନେବା, ତ ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ଏବେ ତ ଦେଖନ୍ତୁ, ଆମର ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ସେଥିରେ କାଟିଥିବା କ୍ୟାପ୍ସିକମ୍, ପିଆଜକୁ ଦେବା। ତ ମିନିମମ୍ ଗ୍ୟାସ୍କୁ ଟିକେ ସିମ୍ରେ ହିଁ ରଖିକି ଭାଜିବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ଯାଏ। କାହିଁକିନା କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଚିଲିରେ କଞ୍ଚା ଟାଇପ୍ର ରହିଲେ ଭଲ ଲାଗେ। 100ରୁ 70% ସିଝିଥିବ ଆଉ 30% କଞ୍ଚା ଥିବ। ତ ଏମିତି ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ପ୍ରାୟ ଏମିତି ରେଷ୍ଟୁରାଣ୍ଟ ମାନଙ୍କରେ ବନାନ୍ତି, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତି। ତ ଟିକେ କଞ୍ଚା ଥିଲେ କ୍ୟାପ୍ସିକମ୍ର ଟିକେ ଅଲଗା ଫ୍ଲେଭର୍ ଥାଏ, ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଏଇ ଟାଇପ୍ର ହିଁ କପି କରିବେ, ତ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ ଆମର ହେଇଯାଇଛି। ତାପରେ ଆମେ ରଖିଥିବା ଛାଣିକି କୋବିକି ଦେବା। ତ କୋବିକି ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳିଦେବା। ଗ୍ୟାସ୍କୁ ଏବେ ଟିକେ ମିଡ଼ିୟମରେ ହିଁ ରଖିଥିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଲୁଣ ପକାଇ ସାରିଲା ପରେ ଆମେ ଚିଲିକୁ ଖେଳେଇ ନେବା। ସେଥିରେ ଗୋଟେ ଗିନାରେ ମୁଁ ନେଇଛି ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ red chilli sauce, green chilli sauce ଗୋଟେ ଚାମଚ। ତ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଆମେ ସେଇ ସୋୟା ସସ୍ ଆଉ ଚିଲି ସସ୍କୁ ଦେଇଦେବା। ତ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। କର୍ଣ୍ଣଫ୍ଲାୱାର ନେଇଛି ହାଫ୍ ଚାମଚ, ତ ତାକୁ ପାଣିରେ ଗୋଳେଇକି ରଖିଥିଲି, ତ ତାକୁ ପକାଇଦେବା। ତ ତାକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଥିରେ ପକାଇବା କସ୍ତୁରୀ ମେଥି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଚାମଚ। ତ କଲର୍ ପାଇଁ ଆପଣ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ। ତ ତାକୁ ପକାଇ ସାରିଲା ପରେ ଜିରା ଗୁଣ୍ଡ ନେବେ ହାଫ୍ ଚାମଚ, ତ ତାକୁ ପକାଇଦେବା। ତାପରେ ବ୍ଲାକ୍ ପାଉଡ଼ର, ତ ସେଥିରେ ହାଫ୍ ଚାମଚ ପକାଇବା ଆଉ ଚିଲି ମସଲା ପକାଇବା। ତ ତାକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇଦେବା। ତ ଖେଳେଇ ସାରିଲା ପରେ ଗ୍ୟାସ୍କୁ ଟିକେ ଆମେ ହାଇରେ ରଖିବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ରେସିପି ଆପଣମାନେ ଦେଖିପାରିବେ। ସେଥିରେ ଟିକେ ପକାଇଦେବା ଚିନି ହାଫ୍ ଚାମଚ। ତ ଚିନି ଟେଷ୍ଟ ପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ତାପରେ ପକାଇବା ପଛକୁ ଟମାଟୋ ସସ୍ ଗୋଟେ ଚାମଚ। ତ ଏବେ ଆମର ରେସିପି ହେଇଯାଇଛି। ଧନିଆ ପତ୍ର ପକାଇ ଗ୍ୟାସ୍ ଅଫ୍ କରିନେବା।